ହାଏ, ଜୟ ଜଗନ୍ନାଥ। କଥାଟି ଏମିତି କି ଗୋଟେ ନଈକୂଳିଆ ଗାଁ। ସେ ଗାଁର ପାଖରେ ଗୋଟେ ମନ୍ଦିର ଥାଏ। ସେ ମନ୍ଦିରରେ ଗୋଟେ ବୃଦ୍ଧ ବ୍ରାହ୍ମଣ ଥାଏ। ସେ ବ୍ରାହ୍ମଣଟି ସେ ମନ୍ଦିରରେ ପ୍ରତିଦିନ ସେ ଠାକୁରଙ୍କୁ ପୂଜା କରେ। ତା ମନରେ ବହୁତ ଭକ୍ତି ଥାଏ। ଠାକୁରଙ୍କୁ କେବେ ଅବହେଳା କରିନି। ଦିନେ ଏମିତି ଖବର ଆସି ପହଞ୍ଚିଲା ଯେ ନଈ ବଢ଼ି ଆସୁଛି। ତ ନଈ ବଢ଼ି ଆସୁଛି ମାନେ ତାକୁ ଉଚ୍ଚା ଜାଗାକୁ ଯିବାକୁ ପଡ଼ିବ। ଗାଁର ସରପଞ୍ଚ ସେ ବ୍ରାହ୍ମଣ ପାଖକୁ ଯାଇ ତାକୁ ବୁଝେଇଲା କି ଉଚ୍ଚା ଜାଗାକୁ ତୁମେ ପଳେଇ ଆସ, ନଈ ବଢ଼ି ଆସୁଛି, ଏଠି ରୁହନି। ବ୍ରାହ୍ମଣ ମନରେ ଟିକେ ଅହଙ୍କାର ବି ଥାଏ, ଗର୍ବ ବି ଥାଏ। ଯେହେତୁ ସେ ଠାକୁରଙ୍କୁ ଏତେ ପୂଜା କରିଛି, ତା ମନରେ ଟିକେ ଗର୍ବ ଅହଙ୍କାର ଥାଏ। ମୁଁ ଠାକୁରଙ୍କୁ ଏତେ ପୂଜା କରିଛି, ସତରେ କ'ଣ ଠାକୁର ମୋତେ ସାହାଯ୍ୟ କରିବେନି? ତା ଜିଦିରେ ସେ ଅଟଳ ରହିଲା। ସରପଞ୍ଚ ଫେରି ଆସିଲା। ସତକୁ ସତ ନଈ ବଢ଼ି ଆସିଲା, ପାଣି ବଢ଼ି ଚାଲିଲା। ଏତେ ପାଣି ବଢ଼ି ଚାଲିଲା, ଜୀବନକୁ କାହାର ଲୋଭ ନାହିଁ। ସେ ବ୍ରାହ୍ମଣଟି ଆସ୍ତେ ଆସ୍ତେ ମନ୍ଦିର ବେଢ଼ାକୁ ଉପର ଜାଗାକୁ ଟିକେ, ମନ୍ଦିରର ଉପର ଜାଗାକୁ ମଝିଆ ମଝି ଟିକେ ଚଢ଼ି ଯାଇଛି। ପାଣି ତ ବଢ଼ୁଛି ନା, ଜୀବନକୁ ରକ୍ଷା କରିବ। ଏ ଖବର ଓଡ୍ରାଫ୍ ଟିମ୍ ପାଖରେ ପହଞ୍ଚିଲା। ଓଡ୍ରାଫ୍ ଟିମ୍ ବୋଟ୍ ଧରି ସେ ବୃଦ୍ଧ ବ୍ରାହ୍ମଣ ପାଖରେ ପହଞ୍ଚିଲେ କି ତୁମେ ପଳେଇ ଆସ, ପାଣି ବଢ଼ୁଛି, ଆହୁରି ବଢ଼ିବ, ତୁମେ ଆମ ସହିତ ପଳେଇ ଆସ। ତା ମନରେ ସେତେବେଳକୁ, ବୃଦ୍ଧ ବ୍ରାହ୍ମଣର ମନରେ ସେତେବେଳକୁ ଜିଦ୍ଦି ପଳେଇ ଆସିଲାଣି କି ଯେହେତୁ ମୁଁ ଠାକୁରଙ୍କୁ ଏତେ ପୂଜା ଅର୍ଚ୍ଚନା କରିଛି, ଠାକୁରଙ୍କ ସତରେ ମୋତେ ଉଦ୍ଧାର କରିବେନି? ତଥାପି ସେଠୁ ସେ ବୋଟ୍ରେ ସେ ବ୍ରାହ୍ମଣ ଆସିଲାନି। ପାଣି କିଛି ସମୟ ପରେ ପୁଣି ବଢ଼ି ଚାଲିଲା। ବୃଦ୍ଧା ବ୍ରାହ୍ମଣ ଦଧିନଉତି ଉପରକୁ ଚଢ଼ିଗଲା। ବଞ୍ଚିବା ଆଶାରେ ଦଧିନଉତି ଉପରକୁ ଚଢ଼ିଗଲା। ସେତେବେଳେ ବି ତା ମନରେ ଥାଏ, ବିଶ୍ୱାସ ଥାଏ, ଭଗବାନ ମୋତେ ନିଶ୍ଚିନ୍ତ ଆସି ଉଦ୍ଧାର କରିବେ। ସତକୁ ସତ ହେଲିକପ୍ଟରରେ କିଛି ଆର୍ମିର ଅଫିସର, ଆର୍ମିର କର୍ମଚାରୀ ମାନେ ସେମାନେ ପହଞ୍ଚିଲେ ମନ୍ଦିର ବେଢ଼ା ଉପରେ। ଦଉଡ଼ି ବି ପକାଇଲେ ଯେ ବ୍ରାହ୍ମଣକୁ କହିଲେ, ଦଉଡ଼ି ଧର, ଆମେ ତୁମକୁ ଉଦ୍ଧାର କରି ନେଇଯିବୁ। ତଥାପି ଜିଦିରେ ଅଟଳ ବ୍ରାହ୍ମଣ, ଭଗବାନ ଆସିବେ, ମୋତେ ଉଦ୍ଧାର କରିବେ। ଭଗବାନ ଆସିଲେନି। ପାଣି ବଢ଼ି ଚାଲିଲା, ବ୍ରାହ୍ମଣର ମୃତ୍ୟୁ ହେଲା। ବ୍ରାହ୍ମଣ ମଲା ପରେ ଭଗବାନଙ୍କ ସହ ଦେଖା ହେଲା ଆଉ ଭଗବାନଙ୍କୁ ପଚାରିଲା, ମୋର କ'ଣ ଭୁଲ ଥିଲା ଯେ ତୁମେ ମୋତେ ଉଦ୍ଧାର କଲନି? କେଉଁଠି ମୁଁ ଅବହେଳା କରିଥିଲି ତୁମକୁ ଯେ ତୁମେ ମୋତେ ଉଦ୍ଧାର କଲନି? ଭଗବାନ ଟିକେ ହସିଦେଲେ। କହିଲେ, ଯେଉଁ ସରପଞ୍ଚ ତୋତେ ପ୍ରଥମେ ଡାକିବାକୁ ଯାଇଥିଲା, ତାକୁ ମୁଁ ପଠାଇଥିଲି। ଯେଉଁ ବୋଟ୍ ଓଡ୍ରାଫ୍ ଟିମ୍ ତୁମ ପାଖକୁ ଯାଇଥିଲା ତୁମକୁ ଉଦ୍ଧାର କରିବା ପାଇଁ, ତାଙ୍କ ଭିତରେ ବି ମୁଁ ଥିଲେ। ଯେଉଁ ହେଲିକପ୍ଟରରେ ଦଉଡ଼ା ତୁମକୁ ପକାଯାଇଥିଲା ଯେ ଦଉଡ଼ା ଧର, ଆମେ ତୁମକୁ ଉଦ୍ଧାର କରିନେବୁ, ସେଥିରେ ବି ମୁଁ ଥିଲି। ମୁଁ କେବେ ସିଧାସଳଖ କାହାକୁ ଉଦ୍ଧାର କରେନି, ସାହାଯ୍ୟ ବି କରେନି। ତୋର ଦୂରଦୃଷ୍ଟି ଅଭାବ ଥିଲା, ତୁ ଆଜି ମୃତ୍ୟୁବରଣ କରିଛୁ। ସେଥିପାଇଁ ମୋର କିଛି ଦୋଷ ନାହିଁ। ଏ ଭିଡ଼ିଓଟି କହିବାର କାରଣ, ଦୂରଦୃଷ୍ଟି ଯାହାର ଅଭାବ ଥାଏ, ସେ ନିଶ୍ଚିନ୍ତ ଅସୁବିଧାରେ ପଡ଼େ। ଜୟ ଜଗନ୍ନାଥ।